ଜିଲ୍ଲା ନର୍ଲା ବ୍ଲକ କୁର୍ମେଲ ପଞ୍ଚାୟତ ଅଧୀନସ୍ଥ କେରଭାଣ୍ଡି ଗାଁରେ ବାସ କରନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ଗାଁ ଯିବା ରାସ୍ତାରେ ପଡ଼େ ଏକ ନାଳ। ଖରାଦିନରେ ନାଳର ପାଣି ଶୁଖିଯାଏ, କିନ୍ତୁ ବର୍ଷା ଦିନରେ ନାଳରେ ପାଣି ରହେ। ଆଜି ଯାଏ ଏଠାରେ ପୋଲ ନିର୍ମାଣ ହୋଇପାରିନାହିଁ। ଖରାଦିନରେ ଗାଁକୁ ଦୁଇଚକିଆରେ ଯିବା ଆସିବା ହୋଇପାରେ, କିନ୍ତୁ ବର୍ଷା ଦିନରେ 4 ମାସ ଗ୍ରାମବାସୀ ଗାଁ ଭିତରେ ବାନ୍ଧି ହୋଇ ରହିଯାଆନ୍ତି। ବର୍ଷା ଦିନରେ 4 ମାସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହୁଅନ୍ତି। ବ୍ରିଜ କାଜେ ତ ବହୁତ ଥର କୁହା ହେଇଛି, ହେନ୍ତା ମିଡ଼ିଆ ଫିଡ଼ିଆ ବି ବହୁତ କରାହେଇଛି, କଲେକ୍ଟର ପ୍ରତ୍ୟେକ ବି ଯାଇକରି କୁହା ହେଇଛି। ବାକି ସେ ବ୍ରିଜ କାମର କାଜେ ବି ଏବେ ଚାଲିଛେ, ଇନେ ଷ୍ଟେଟ୍ ଟେଷ୍ଟ ବି ହେଲା, ନପାଜୁଖା ବି ହେଲା ରାସ୍ତା କାଜେ। ସେ କାମ ଥିଲା ଥିଲା ଏବେ ଅନ୍ୟ ଜାଗା ଆଡ଼େ ସେ ଜଙ୍ଗଲ ଆଡ଼କେ ନେଉଛନ୍। ସେଟା ଯେନ୍ଟାକି ସେନେ ମଣିଷ ଯାଆସ କରିନିପାରେ, ସେଟା ହାତୀର ରାସ୍ତା। ତ କେନ୍ଦାର ଇ ଜାଗାରେ ହେବା ବୋଲେ ଆମର ଇନ 4-5 ଖଣ୍ଡ ଗାଁ ଲୋକ ଯେନ୍ ଅଛନ୍, ସେ ଲୋକ ମିନିମମ 2-3 ହଜାର ଲୋକ ଖଣ୍ଡେ ହେବେ, ଇ ରାସ୍ତା ବହୁତ ସୁବିଧାରେ ପାଇବେ ସେ ଲୋକ। ଆମେ ଯେନ୍ ଆଗ କହିଥିଲୁ ଆଜ୍ଞା, ଯେନ୍ ରାସ୍ତାଘାଟ ଦେଖାଇଥିଲୁ ସେ ଘାଟେ ଏକା ହଉ, ଆରୁ ବିରିଜ ହଉ ଆଜ୍ଞା, ଆରୁ ଏବେ କିଏ ଗୋଟେ ଆସିକରି ଦେଖେଇ ଦଉଛେ ଜଙ୍ଗଲ ରାସ୍ତାକେ ଯେ ଆଜ୍ଞା, ସେ ରାସ୍ତା ଯେ ଆମେ ହାତୀ ସାଙ୍ଗେ ଲଢ଼େଇ କରବାର୍ ଲାଗି ଯିମୁ କେ ଆଜ୍ଞା, ଆମର ଜୀବନକେ ଗୋଟେ ଡର ଅଛେ ନେ, ଆମେ କେନ୍ତା କରି ସେ ରାସ୍ତାକେ ଯାଇପାରମୁ? ରାହତ ବିକାଲ ଆଜ୍ଞା ସେ ରାସ୍ତା ନେ ଯାଇ ନାଇଁ ହୁଏ। ଆମର ଇନେ ରାସ୍ତା ଏବେ ବ୍ରିଜ ପଡ଼ୁଛେ ବୋଲୁଛନ୍, ବ୍ରିଜ ପଡ଼ିଲା ପରେ ଏବେ ଅଲଗା ଆଡ଼େ କର୍ମୁ ବୋଲୁଛନ୍। ଯେନ୍ଟାକି ଆମର ଇଟା ଟେଷ୍ଟିଂ କରିଥିଲେ ସେ ରାସ୍ତା କରନ୍, ଆମକୁ ସୁବିଧା ହେବା। ଯେନ୍ଟା କର୍ମ କରୁଛନ୍ ଆଜ୍ଞା, ସିଆଡ଼େ କରି କରି ଗଲା ଲାଭ ନାଇଁ ନା। ତ ଇ ରାସ୍ତା ହେଲେ ଆମେ ଦେଖ ଆଗ୍କେ ଗଲା ଭବିଷ୍ୟତ ନା କାମ ଦେବା, ପିଲା ଛୁଆ ଯାଇ ଆସିପାରବେ, କେନ୍ ସ୍କୁଲ ଗଲା ଯାଇପାରବେ ବାହାରକେ। ଗାଁରେ 50 ପରିବାର ମଧ୍ୟରୁ କେବଳ 10ଟି ପରିବାରକୁ ମିଳିଛି ଆବାସ ଯୋଜନା ଘର। ଝାଟି ମାଟି ଘରେ ରହୁଛନ୍ତି ଲୋକେ। କାହାର ଘର କାନ୍ଥ ଭୁଷୁଡ଼ିବା ଅବସ୍ଥାରେ ଅଛି, ତ କାହାର ଭୁଷୁଡ଼ି ଯାଇଛି, କାନ୍ଥରେ ପାଲ ଢାଙ୍କି ରହୁଛନ୍ତି ଲୋକେ। ବର୍ଷାରେ ଘର ଭାଙ୍ଗିବା ଡର ମଧ୍ୟ ରହିଛି। ବର୍ଷାରେ ଆଜ୍ଞା ତ ବହୁତ ଅସୁବିଧା ହେଉଛି, ଜଙ୍ଗଲ ଦେଖୁଛ ଆପଣ, ସବୁଆଡ଼େ ସ୍ଲାପ ହେଉଛି, ଇଟା ମନେ ହେଉଛି ଆମର ଗାଁ ତ କଚା ଘର ଢୁଲି ବି ଯାଉଛି, ଢୁଲି ଗଲେ ବି ଆମେ କହି ଗଲେ କିଛି ନେଇ ମିଳୁଛି। ଆପଣ ତ ଦେଖିଲେ ହେବା ନା ବୋଲୁଛନ୍, ଫେର୍ ନେଇ ବି ହୁଏ ବୋଲୁଛନ୍, ସେ ପାଞ୍ଚ ଦିନ ତ ଗଲା ବୋଲୁଛନ୍, ବୋଲେ ଅସୁବିଧା ନ ତ ଆମେ ଡେଇଁକରି ଯାଇ ନାଇଁ ପାରୁନା, ଢୁଲିଲା ଟାଇମ୍ରେ ଯାଇପାରମୁ। ପଞ୍ଚାୟତ ବାଲେ ତ କହିଲେ କି ଆରେ ଏନେକେ ଜରି ଦେବା, ସେଇଟା ଦେବା ବୋଲି, ଆରୁ ନାଇଁ ନାଇଁ ଘରଟା ନାଇଁ କହେବା। ସରକାରଙ୍କ ବିଜୁ ସେତୁ ଯୋଜନା ଯାଉଛି କୁଆଡ଼େ, ଆଉ କେତେଦିନ ନାଳ ମଧ୍ୟରୁ ଯିବା ଆସିବା କରିବେ ଲୋକେ? କେବେ ମିଳିବ ଆବାସ ଯୋଜନାର ଲାଭ? କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।